ସବୁଙ୍କ ସପୋର୍ଟରୁ ବଳରୁ ଆଜି ମୁଁ ଏଠାରେ ରାଙ୍କ ୱାନ୍ ମିଳିଛି ମୋତେ। ଆପଣ ଯେତେ ଟାଇମ୍ ପଢ଼ୁଛନ୍ତି ସେଟାକୁ ସଠିକ୍ ୱେରେ ପଢ଼ିବା କଥା, ଆଉ ପ୍ରତ୍ୟେକ ଦିନ କିଛି ନା କିଛି ଟାଇମ୍ ଦେବା କଥା। ଏମିତି ନାହିଁ ଆଜି ମୁଁ 10 ଘଣ୍ଟା ପଢ଼ିଦେଲି କାଲି କିଛି ପଢ଼ିଲିନି। ଆଜି ପ୍ରକାଶ ପାଇଛି OJEE ବା ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ପରୀକ୍ଷା ଫଳ। ଏଥିରେ ଏମ୍ଫାର୍ମରେ ସମ୍ବଲପୁରର ସଚିନ ନାୟକ ରାଙ୍କ ୱାନ୍ ଅଧିକାର କରିଛନ୍ତି। ତେବେ ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା ଯେ ଏ ସଫଳତା ପାଇବା ପରେ ସେ କେତେ ଖୁସି ଅଛନ୍ତି, କେତେ ପରିଶ୍ରମ କରୁଥିଲେ, ଆଗାମୀ ପିଢ଼ି ପାଇଁ କ'ଣ ସେ ବାର୍ତ୍ତା ଦେବେ, କାହା କେତେ ପରିଶ୍ରମ ପ୍ରତିଦିନ ହେଉଥିଲା, ତମାମ ବିଷୟରେ ସଚିନ ନାୟକଙ୍କ ସହିତ ଅଧିକ ଆଲୋଚନା କରିବା। ଆପଣଙ୍କୁ ପ୍ରଥମେ କଂଗ୍ରାଚୁଲେସନ୍ ନ୍ୟୁଜ୍ 7 ତରଫରୁ। ରାଙ୍କ ୱାନ୍ ଜେନେରାଲ କାଟାଗୋରି ଏମ୍ ଫାର୍ମାରେ କେତେ ଖୁସି ଲାଗୁଛି? ଖୁସି ତ ବହୁତ ଲାଗୁଛି। ହଠାତ୍ ଏବେ ମୁଁ ରେଜଲ୍ଟଟା ଦେଖିଲି, ଗୋଟେ ଅଧା ଘଣ୍ଟା ଆଗରୁ ରେଜଲ୍ଟଟା ମୁଁ ଦେଖିଲି। ଯେତେବେଳେ ଦେଖିଲି ୱାନ୍ ରାଙ୍କ, ଫାଷ୍ଟ ବିଶ୍ୱାସ ହେଲାନି ରାଙ୍କ ୱାନ୍ ଏମିତି ଆସିଗଲା। ଖୁସି ବହୁତ ଲାଗୁଛି, ପରିଶ୍ରମର ଫଳ ମିଳିଛି। ଆଚ୍ଛା, ଘଣ୍ଟାକୁ କେତେ ପରିଶ୍ରମ ହେଉଥିଲା ପ୍ରତିଦିନ? ପ୍ରତିଦିନ ମୁଁ କିଛି କିଛି ଟାଇମ୍ ବାହାରିକି ଏଣ୍ଟ୍ରାନ୍ସ ପାଇଁ ସବୁବେଳେ ପଢ଼ୁଥିଲି। କେବେ ଯଦି ଛୁଟି ଦିନରେ 3-4 ଘଣ୍ଟା, କେବେ ୱାର୍କିଂ ଡେଜ୍ରେ ମୁଁ 2-3 ଆୱାର୍ସ, ସବୁଦିନ କିଛି ନା କିଛି ମୁଁ ରେଗୁଲାରଲି ପଢ଼ୁଥିଲି। ଇଏ ପ୍ୟାଣ୍ଡେମିକ୍ ସିଚୁଏସନ୍ କେତେ ଆପଣଙ୍କୁ ସହାୟକ ହେଲା? ଘରେ ଏକୁଟିଆ ରହିଲେ, ପଢ଼ିବା ପାଇଁ ସୁଯୋଗ ପାଇଲେ, କେତେ ସହାୟକ ହେଲା ପ୍ୟାଣ୍ଡେମିକ୍? ପ୍ୟାଣ୍ଡେମିକ୍ ବହୁତ ବହୁତ ଲୋକଙ୍କ ପାଇଁ ବହୁତ କିଛି ଅସୁବିଧା ହେଇଛି, କିନ୍ତୁ ବହୁତ ସାରା ଷ୍ଟୁଡେଣ୍ଟମାନଙ୍କ ପାଇଁ ଭଲ ବି ଏଇ ୟୁଟିଲାଇଜ୍ କରିଛନ୍ତି। ମୋତେ ବହୁତ ଟାଇମ୍, ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଯେଉଁ ଅନଲାଇନ୍ ଏକ୍ଜାମ୍ ହେଲା, ସେମିଷ୍ଟର ଏକ୍ଜାମ୍ ସବୁ ଅନଲାଇନ୍ ମୋଡ଼୍ରେ ହେଲା, ସେଥିରୁ ଆମ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍, ହଁ ବି ଫର୍ମର ଅବଜେକ୍ଟିଭ ଟାଇପ୍ ଅଫ୍ କ୍ୱେଶ୍ଚିନ୍ ପ୍ରତି ଆମେ ଫେମିଲିଅର୍ ହେଇଗଲୁ, କେମିତି ଟାଇପ୍ର କ୍ୱେଶ୍ଚିନ୍ ଆସେ, ଅପସନ୍ କେମିତି, କେତେ ଆୱାର୍ରେ କେତେ ଟାଇମ୍ରେ କେମିତି କ୍ୱେଶ୍ଚିନ୍ ଆଟେଣ୍ଡ କରିବାର ଅଛି, ସେସବୁ ବିଷୟରେ ଆମେ ଫେମିଲିଅର୍ ହେଇଗଲୁ। ଆଉ ସେସବୁ ଜିନିଷ ଆମ ଏଣ୍ଟ୍ରାନ୍ସରେ କାମ ଦେଲା, ଚାହେ ସେଟା ନ୍ୟାସନାଲ୍ ଲେଭେଲ୍ ଅଫ୍ ଏନି ଜିପେଟ୍ ଏକ୍ଜାମ୍ ହଉ ନା, ହଁ କରୋନା ବରଦାନ, ମୁଁ ନିଜେ କରୋନାର ସଫରର୍ ହେଇଛି, ମୁଁ 2 ଟାଇମ୍ସ କରୋନା ପଜିଟିଭ୍ ହେଇଛି, ମୋ ଘରେ ଡେଥ୍ ବି ହେଇଛି କରୋନାର, ଗୋଟେ ଆମେ ବହୁତ ପ୍ରୋବ୍ଲେମ୍ ବି ଫେସ୍ କରିଛି। କିନ୍ତୁ ଏଠି ଆପଣ କାକା ଖୁଡ଼ିଙ୍କ ପାଖରେ ରୁହନ୍ତି, କାକା କାକି ଯେଉଁଟା ଆମେ କହୁ, ଘରେ ଗାଁରେ ମାଆ ବାପା, ୟା ଭିତରେ କେମିତି ପଢ଼ାପଢ଼ି ଥିଲା, କାକା କାକିଙ୍କ ସପୋର୍ଟ କେମିତି ରହିଥିଲା, ମାଆ ବାପାଙ୍କ ସହିତ ଯୋଗାଯୋଗ କେମିତି ରହୁଥିଲା? ଘରେ ତ ସମସ୍ତେ ସବୁବେଳେ ସପୋର୍ଟ କରିଥାନ୍ତି, ସେମାନେ ଫାର୍ଷ୍ଟ ଅଫ୍ ମୋ ସ୍କୁଲ ଟାଇମ୍ରୁ ହଉ ନା ଏବେ ବି ହଉ, ସବୁ ଟାଇମ୍ରେ ମୋତେ ସବୁବେଳେ ସପୋର୍ଟ କରିଥାନ୍ତି, ପଢ଼ିବା ପାଇଁ ହଉ, କୌଣସି ବି କାର୍ଯ୍ୟରେ ହଉ, କେବେ ମୋତେ ମାନେ ଫୋର୍ସ କରିନାହାନ୍ତି କୌଣସି କାର୍ଯ୍ୟ ପାଇଁ। ଆଉ ଏଭ୍ରିଥିଙ୍ଗ, ଏଭ୍ରି ସିଚୁଏସନ୍ ଇନ୍ ମାଇ ଲାଇଫ୍, ଦେ ଆର୍ ଅଲୱେଜ୍ ୱିଥ୍ ମି। ସବୁବେଳେ କୁହନ୍ତି ଯେ ମୁଁ ଏତେ ଘଣ୍ଟା ପଢ଼ୁଥିଲି, ଏତେ ଘଣ୍ଟା ପରିଶ୍ରମ, ପ୍ରକୃତରେ କେତେ ଘଣ୍ଟା ପରିଶ୍ରମ ନା ଯେତେ ଘଣ୍ଟା ପଢ଼ୁଛନ୍ତି ସେଇ ସମୟକୁ ସଠିକ୍ ଭାବରେ ପଢ଼ିବା, କ'ଣ କହିବି ଆଗାମୀ ପିଢ଼ି ପାଇଁ? ଆପଣ ଯେତେ ଟାଇମ୍ ପଢ଼ୁଛନ୍ତି ସେଟାକୁ ସଠିକ୍ ୱେରେ ପଢ଼ିବା କଥା, ଆଉ ପ୍ରତ୍ୟେକ ଦିନ କିଛି ନା କିଛି ଟାଇମ୍ ଦେବା କଥା। ଏମିତି ନାହିଁ ଆଜି ମୁଁ 10 ଘଣ୍ଟା ପଢ଼ିଦେଲି କାଲି କିଛି ପଢ଼ିଲିନି, ପ୍ରତ୍ୟେକ ଦିନ କିଛି ନା କିଛି ଟାଇମ୍ ବାହାର କରିକି 4-5 ଆୱାର୍ସ ହଉ, ଆପଣଙ୍କର ୱେ ହିସାବରେ ଆପଣ ଯେତେ କରିପାରିବେ, ରେଗୁଲାରିଟି ମେଣ୍ଟେନ୍ କରିବାଟା ବେଶୀ ଇମ୍ପୋର୍ଟାଣ୍ଟ ଏଜ୍ କମ୍ପେୟାର୍ ଟୁ ଆୱାର୍ସ ଅଫ୍ ଷ୍ଟଡି। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଯେତେବେଳେ ପାଣ୍ଡାମିକ କରୋନା ହେଲା, ଏଇ ସମୟରେ ଅନେକ ଲୋକଙ୍କୁ ଏହା ବ୍ୟଥିତ କରିଛି, ଅନେକ ଲୋକଙ୍କ ପାଇଁ ଦୁଃଖ ଆଣିଦେଇଛି, କିନ୍ତୁ ଏଇ ପାଣ୍ଡାମିକ ସିଚୁଏସନ୍ ସଚିନ ନାୟକଙ୍କ ପାଇଁ ଗୋଟେ ବରଦାନ ସାଜିଛି, ଏଇଥିପାଇଁ ଯେ ନିଜେ ମଧ୍ୟ କରୋନାରେ ସଂକ୍ରମିତ ହେଇଥିଲେ, କିନ୍ତୁ ଏଇ ଯେଉଁ କରୋନା ସମୟରେ ଏଇ ସମୟକୁ ସଠିକ୍ ଭାବରେ ସେ ବିନିଯୋଗ କରିଛନ୍ତି ଏବଂ ପାଠପଢ଼ାରେ ମନୋନିବେଶ କରିଛନ୍ତି, ଯାହାଦ୍ୱାରା ଆଜି ଏ ପରୀକ୍ଷା ଫଳ ସେ ପାଇଛନ୍ତି। ତ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ ସମୟରେ ଆପଣ ପଢ଼ୁଛନ୍ତି, ଯେତେ ବି ସମୟ ପଢ଼ନ୍ତୁ, ତାକୁ ସଠିକ୍ ହିସାବରେ ପଢ଼ନ୍ତୁ, ମନ ଦେଇ ପଢ଼ନ୍ତୁ, ଯାହାଦ୍ୱାରା ସଫଳତା ଆପେ ଆପେ ଆସିବ। ସମ୍ବଲପୁର କ୍ୟାମେରା ପର୍ସନ୍ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।